ରେକର୍ଡ କରିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର। ଗତ ବର୍ଷ ରିଲିଜ୍ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ଓଏ ଅଞ୍ଜଲି ଏବେ ହିନ୍ଦୀ ବ୍ୟତୀତ ତାମିଲ, ତେଲୁଗୁ, କନ୍ନଡ, ମଲୟାଲମ, ଗୁଜୁରାଟୀ, ମରାଠୀ, ପଞ୍ଜାବୀ, ବେଙ୍ଗଲୀ ଭାଷାରେ ଡବ୍ ହେଉଛି। ଏହି ଚଳଚ୍ଚିତ୍ରଟିକୁ ରିଲାଏନ୍ସ ଏଣ୍ଟରଟେନମେଣ୍ଟ ପ୍ରୟୋଜନ କରିଛି। 10ଟି ଭାଷାରେ ଡବ୍ ହୋଇଥିବା ଏହା ହେଉଛି ଦ୍ୱିତୀୟ ଚଳଚ୍ଚିତ୍ର। ଏହା ପୂର୍ବରୁ 15ଟି ଭାଷାରେ ଡବ୍ ହୋଇଥିଲା ଚଳଚ୍ଚିତ୍ର ଜୟ ଜଗନ୍ନାଥ। ଏହା ଏକ ରୋମାଣ୍ଟିକ୍ ଥ୍ରିଲର ଡ୍ରାମା। ଓଡ଼ିଶାର ଦୁଇ ଯୁବକ ରାଜା ଓ ଆକାଶ ଜଣେ ଯୁବତୀ ଅଞ୍ଜଲିଙ୍କ ପ୍ରେମରେ ପଡ଼ୁଛନ୍ତି। କିଏ ହେବ ଅଞ୍ଜଲିର, ଏହା ବଡ଼ ଜଟିଳ ପ୍ରଶ୍ନ। ଏଥିପାଇଁ ଦୁଇ ଯୁବକଙ୍କୁ ବହୁତ କିଛି ହରାଇବାକୁ ପଡ଼ିଛି। ପ୍ରେମର ଏକ ଅଜବ ଓ ଅଭାବନୀୟ ପରିସ୍ଥିତିରେ ରାଜା ନା ଆକାଶ କିଏ ବାଜି ଜିତୁଛି, ଏ ନେଇ ଚଳଚ୍ଚିତ୍ର ଓଏ ଅଞ୍ଜଲିରେ ଏକ ରୋମାଞ୍ଚକ ଓ ରହସ୍ୟମୟ ପରିସ୍ଥିତି ଦେଖିବାକୁ ମିଳିବ। ଏଥିରେ ଅଭିନେତା ସ୍ୱରାଜ ସୟାନ ଓ ଅଭିନେତ୍ରୀ ମାନବ ପଟେଲ ଅଛନ୍ତି। ଓଏ ଅଞ୍ଜଲିରେ କାହାଣୀ ପରିକଳ୍ପନା ସହ ନିର୍ଦ୍ଦେଶନା ଦେଇଛନ୍ତି ରମାଶଙ୍କର ଏବଂ ପ୍ରଯୋଜନ କରିଛନ୍ତି ସୁମନ ବର୍ମା। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଜମାରୁ ଭୁଲିବେନି।